କୁହନ୍ତି ସେମାନେ ଖାଇକରି ଆସି ଏଠି ରହିଥିଲେ ଟେମ୍ପୋ ଆଶାରେ ବସିଥିଲେ ସେ ଚାହା ଦୋକାନରେ ତାପରେ ସେମାନେ କିସ କଲେ ବସିଛନ୍ ଦୋକାନ ଯିବା କାମକୁ ଜୋତା ପାଲିସ କରନ୍ତି କାଳି ମାର୍କେଟରୁ ପାଖରେ ଫୁଟରେ ବସି କାମ କରନ୍ତି ତାପରେ ଟ୍ରାକ୍ଟର ମାରିଦେଇଛି ସାର୍ ଏଠି ସବୁବେଳେ ଯିବା ଆସିବା ରାସ୍ତା ଅଛି ଯାଉଛି ଆମର ବର୍ତ୍ତମାନ ତାଙ୍କ କ୍ଷତିପୂରଣ ତାପରେ ଆମର ହାମ୍ପସ ଦରକାର ମିନିମମ୍ ବି ପାଞ୍ଚ ଛଅଟା ହାମ୍ପସ ନିହାତି ଦରକାର ବାଲିଗାଡ଼ି ଏତେ ସ୍ପିଡ୍ ଟୋଟାଲି ଚଲେଇବେନି ବାଲିଗାଡ଼ି ଜମା ପାର୍ଟି ନଥିଲେ ଟୋଟାଲି ବନ୍ଦ ଆଉ ତାଙ୍କର କ୍ଷତିପୂରଣ 20 ଲକ୍ଷ ଦରକାର।